ସାଙ୍ଗମାନେ, ଏମିତି କ'ଣ ହେଲା ଯେ ମୋ ମନ ବହୁତ ଦୁଃଖ ହେଇଗଲା, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଭେଜ୍ ପଲଉ ବନେଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ଆମ ବିଲେଇ ଛୁଆମାନେ କେମିତି ଖୁସିରେ ଖେଳୁଛନ୍ତି। ଆମ ସୋଫାର ଅବସ୍ଥା ତ ବାର ବଜେଇ ସାରିଲେଣି ଏମାନେ। ତ ଏଠି ଆମର ଠାକୁର ପୂଜା ବି ହଉଥିଲା ଆଉ ଏପଟେ ଆମ ଚିକୁ ମନୀଷାଙ୍କର ବହି ମିଳୁଥିଲା। ସେମାନେ ଯୋଉ ଖୁସି! ଆଉ ତାପରେ ମାମା ବାପା ସମସ୍ତେ ପଳେଇ ଗଲେ ମୋ ପିଇସିଙ୍କ ଘରକୁ ଆଉ ମୋତେ ନ ନେଇକି। ତ ସେଥିପାଇଁ ମୋତେ ବହୁତ ଦୁଃଖ ଲାଗିଲା। ତ କ'ଣ କରିବା, ବଡ଼ ହେଲା ପରେ କେହି ବି ଆଉ କେଉଁଠିକି ବି ନେଇକି ଯାଉନାହାନ୍ତି। ଯୁଆଡ଼େ ଯାଉଛି, ମୁଁ ନିଜେ ଏକା ଏକା ଯାଉଛି। ଆଉ ଏଠି ଯେଉଁ ଖରା ହେଇଛି, ଏ ଖରାରେ ଆମକୁ ବ୍ୟାଙ୍କ ଯିବାକୁ ପଡ଼ିବ। ସେଥିପାଇଁ ଆମେ ଘର ପାଖରେ ଥିବା ଗୋଟେ ଜନସେବା କେନ୍ଦ୍ରକୁ ଯାଇଥିଲୁ, କିଛି କାମ ଥିଲା। ତ ସେଠି ପହଞ୍ଚିଲୁ, ଟିକେ ସମୟ ବସିଲୁ। ବହୁତ ଜୋରସେ ଦେହ କ'ଣ ଯାଉଥିଲା। ହେଲେ ଆମ ଯେଉଁଥିପାଇଁ ଯାଇଥିଲୁ, ସେ କାମଟା ହେଇପାରିଲାନି। ତ ସେଥିପାଇଁ ଆମ ଦୁଇ ଜଣଙ୍କ ମନ ବହୁତ ଦୁଃଖ ହେଇଥିଲା, କାରଣ ଏତେ ବାଟ ଖରାରେ ଆସିଲା ପରେ କାମଟା ଯେତେବେଳେ ହେଲାନି, ସେତେବେଳେ ମୋ ମନ ତ ବହୁତ ଦୁଃଖ ହେଲା। ତ ଘରକୁ ପଳେଇ ଆସିଲୁ। ଆସିକି ଦେଖିଲା ବେଳକୁ ଘରେ ସମସ୍ତେ ଖାଉଥିଲେ ଆଉ ଖାଇବା ପାଖରେ ଆମର ବିଲେଇ ବସିବା କଥା ବସିବ। ତ ଆମେ ଦୁଇ ଜଣଙ୍କୁ ବି ଭୋକ ଲାଗିଲା, ତ ତେଣୁକରି ଆମେ ଦୁଇ ଜଣ ବି ଖାଇ ଦେଇଥିଲୁ। ତ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସପୋର୍ଟ କରିବେ ମୋ ଚ୍ୟାନେଲକୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।